ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ରାଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ CTS ଚନ୍ଦନ ଟିଭିରେ। ତ ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା ଯେ ପାଣିରୁ କିପରି ମୋବାଇଲକୁ ରକ୍ଷା କରିବା। ତ ଦର୍ଶକ ବନ୍ଧୁ, ସେଥିପାଇଁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ କରି କହୁଛି ଯେ ମୋ ଚ୍ୟାନେଲକୁ ଯିଏ ଯିଏ ସବସ୍କ୍ରାଇବ୍ କରିନାହିଁ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଯେଉଁ ଟେକ୍ନିକାଲ୍ ଭିଡ଼ିଓ ବନାଉଛି ବର୍ତ୍ତମାନ ୟୁଟ୍ୟୁବରେ କେହି ମଧ୍ୟ ସେମିତିକା ଭିଡ଼ିଓ ବନେଇ ପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ ଦିଅ, ସେୟାର କର ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କେଉଁ ଭିଡ଼ିଓ ବିଷୟରେ କହୁଛି ଯେ ପାଣିରୁ ଆପଣମାନଙ୍କ ମୋବାଇଲକୁ କିପରି ରକ୍ଷା କରିବ, ସେଇ ଭିଡ଼ିଓ ବିଷୟରେ ମୁଁ କହୁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଯେଉଁ ଆପଣ ଯେତେବେଳେ ଆପଣଙ୍କ ମୋବାଇଲ ପାଣିରେ ପଡ଼ିଯାଏ ଆପଣ ବହୁତ ବ୍ୟସ୍ତ ହୋଇପଡ଼ନ୍ତି, କାହିଁକିନା ଆପଣଙ୍କ ମୋବାଇଲ ଭାବୁଥାନ୍ତି, ଆପଣ ଭାବୁଥାନ୍ତି କି ମୋ ମୋବାଇଲ ଖରାପ ହୋଇଗଲା, କିନ୍ତୁ ଆପଣଙ୍କ ମୋବାଇଲ ସେତେବେଳେ ଖରାପ ହୋଇନଥାଏ ଦର୍ଶକ ବନ୍ଧୁ, କାହିଁକିନା ସେ ପାଣିରେ ପଡ଼ିଛି। ପାଣିରେ ପଡ଼ିବା ମାତ୍ରେ ଆପଣ ବହୁତ ଚିନ୍ତାରେ ପଡ଼ିଯାଆନ୍ତି। ତ ଦର୍ଶକ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ କହିବି ପାଣିରୁ କିପରି ମୋବାଇଲକୁ ରକ୍ଷା କରିବା। ତ ଯେତେବେଳେ ଆପଣମାନଙ୍କ ମୋବାଇଲ ପାଣିରେ ପଡ଼ିଯାଏ ସେତେବେଳେ ଆପଣ ସେ ମୋବାଇଲକୁ ପ୍ରଥମେ ବାହାର କରନ୍ତୁ, ତାକୁ ଗୋଟେ ସୂତା ଲୁଗାରେ ପୋଛି ଦିଅନ୍ତୁ ଭଲ ଭାବରେ। ତା'ର ବ୍ୟାଟେରୀ, ସିମ୍, ମେମୋରି ସବୁ ବାହାର କରି ତାକୁ ଭଲ ଭାବରେ ପୋଛି ଦିଅନ୍ତୁ। ପୋଛି ଦେଲା ପରେ ତାକୁ କିଛି ସମୟ ଖୋଲା ଜାଗାରେ ରଖନ୍ତୁ କିମ୍ବା ଫ୍ୟାନ୍ ପବନରେ ରଖନ୍ତୁ କିମ୍ବା ଏସି, ଯାହା ବି ଆପଣମାନଙ୍କୁ ଗରମ ଜିନିଷ ମିଳେ ସେଇ ପବନ ଦ୍ୱାରା ହିଁ ରଖିପାରିବେ। ଆପଣମାନେ ଯଦି ଚୁଲି, ଗ୍ୟାସ୍ ଫ୍ୟାସ୍ ଏମାନଙ୍କର ନେଇ ଯଦି ଆପଣମାନେ ଶୁଖାଇବାକୁ ଚେଷ୍ଟା କରିବେ ଆପଣଙ୍କର ମୋବାଇଲ ବହୁତ ଖରାପ ହେଇଯିବ। ତ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହିଦେଉଛି ଯେ ଚୁଲା, ଗ୍ୟାସ୍, ହିଟର୍ ଏପରିକି ଜିନିଷରେ ଆପଣମାନଙ୍କ ମୋବାଇଲକୁ ଶୁଖାନ୍ତୁ ନାହିଁ। ମୁଁ ଯେଉଁ ଟ୍ରିକ୍ସ କହୁଛି ସେଇଟାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ମୋବାଇଲ ପୁଣି ଥରେ ପୂର୍ବ ଭଳି ଚାଲିବ। ତ ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲ ପାଣିରେ ପଡ଼ିଲା ପରେ ତାକୁ ନେଇ ଆସନ୍ତୁ, ତା'ର ସିମ୍, ମେମୋରି, ବ୍ୟାଟେରୀ ବାହାର କରିଦିଅନ୍ତୁ, ସୂତା ଲୁଗାରେ ଭଲ ଭାବରେ ପୋଛି ଦିଅନ୍ତୁ, ତାକୁ ଖୋଲା ଜାଗାରେ ରଖିଦିଅନ୍ତୁ ଗୋଟିଏ ଛୋଟ ତାଟିଆରେ। ଦର୍ଶକ ବନ୍ଧୁ, ଟିକେ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଏମିତିକା ଗୋଟିଏ ଷ୍ଟିଲ୍ର ନିଅନ୍ତୁ, ଏଥିରେ ଚାଉଳ ପ୍ୟାକିଂ କରିଦିଅନ୍ତୁ। ମୁଁ ଚାଉଳ ରଖିନି, ଆପଣମାନେ ଚାଉଳ ରଖିଦିଅନ୍ତୁ, ଏଥିରେ ଫୁଲ୍ କରି ଚାଉଳ ରଖନ୍ତୁ। ତାପରେ ଚାଉଳ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଚାଉଳ ରଖିଦେଲା ପରେ ମୋବାଇଲଟି ଯେଉଁ ଆପଣମାନଙ୍କର ଅଛି ସେ ମୋବାଇଲର ଯେଉଁ ସିମ୍ ବ୍ୟାଟେରୀ ବାହାର କରିଦିଅନ୍ତୁ, କାହିଁକିନା ମୁଁ ଏଇଟାର ସିମ୍ ବ୍ୟାଟେରୀ ବାହାର କରିନି, ଆପଣମାନଙ୍କୁ କେବଳ ସିମ୍ ସାମ୍ପଲ୍ ଦେଖାଉଛି। ତ ଦର୍ଶକ ବନ୍ଧୁ, ଚାଉଳରେ ମୋବାଇଲଟି ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ମୋବାଇଲଟି ଧରିଥିଲି, ଏବେ ମୋବାଇଲଟି ରଖିଦେଲି। ତାପରେ ପୁଣି ଥରେ ଚାଉଳ କଭର୍ କରିଦିଅନ୍ତୁ ଆଉ ତାକୁ ମିନିମମ୍ ଗୋଟିଏ ଦିନ ରଖିଦିଅନ୍ତୁ। ଗୋଟିଏ ଦିନ ରଖିଲା ପରେ ତାକୁ ବାହାର କରନ୍ତୁ ଆଉ ତାକୁ ଯେଉଁଠି ସୂର୍ଯ୍ୟ ଆଲୋକ ପଡ଼ୁଛି ସେଇ ଆଲୋକରେ ରଖିଦିଅନ୍ତୁ, କାହିଁକିନା ଆପଣମାନଙ୍କ ମୋବାଇଲ ବହୁତ ଜୋରରେ ଶୁଖିବ। ତ ରଖିଦେଲା ପରେ ସେ ତାକୁ କିଛି ନହେଲେ 5 ଘଣ୍ଟା 6 ଘଣ୍ଟା ରଖି, 5ରୁ 6 ଘଣ୍ଟା ରଖିଦିଅନ୍ତୁ ସୂର୍ଯ୍ୟ ଆଲୋକରେ। ତାପରେ ମୋବାଇଲଟିକୁ ନେଇ ଆସନ୍ତୁ। ନେଇ ଆସିଲା ପରେ ପୁଣି ଭଲ ଭାବରେ ପୋଛି ଦିଅନ୍ତୁ। ପୋଛି ଦେଲା ପରେ ତାକୁ ସିମ୍, ବ୍ୟାଟେରୀ, ମେମୋରି ପକାଇ ଦିଅନ୍ତୁ ଆଉ ମୋବାଇଲର ସୁଇଚ୍ ଅଫ୍ ଖୋଲନ୍ତୁ। ଦେଖିବେ ଆପଣଙ୍କ ମୋବାଇଲ ପୂର୍ବରୁ ଯେମିତି ଚାଲୁଥିଲା ସେମିତି ହିଁ ଚାଲିବ। ମୁଁ ଆପଣମାନଙ୍କୁ କହିବା ଅର୍ଥ, ମୁଁ ମଧ୍ୟ ଏଇଟା ୟୁସି ବ୍ରାଉଜରରେ ଦେଖିଥିଲି, ଏମିତି ମୋବାଇଲ ପାଣିରୁ ରକ୍ଷା କରିବା ରଖିବାର ଏଇଟା ସରଳ ଉପାୟ। ତ ଦର୍ଶକ ବନ୍ଧୁ, ମୁଁ ୟୁଟ୍ୟୁବରେ ଆପଣମାନଙ୍କୁ ଜଣାଇଦେଲି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ତାହା କମେଣ୍ଟ ବକ୍ସରେ ଭଲ ଭାବରେ ଲେଖିବେ, କମେଣ୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ। ଆଜିର ଲାଇକ୍ ଟାର୍ଗେଟ୍ ହେଉଛି 100। 100 ଯଦି ଲାଇକ୍ ଦେବେ, ମୁଁ ଦର୍ଶକ ବନ୍ଧୁ ପୁଣି ଥରେ 2 ଦିନ ପରେ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। ସେଇ ଭିଡ଼ିଓର ନାଁ ହେଉଛି 500 ଟଙ୍କିଆ ବାଲା ମୋବାଇଲ। ଏହା ତ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ କହିବି ଆଉ ଆଗକୁ ଆପଣ କାଲି ଦେଖିପାରିବେ ଗୋଟିଏ ଭିଡ଼ିଓ। ସେ ଭିଡ଼ିଓର ନାଁ ହେଉଛି 3G idea sim ଆସିଗଲା, 4Gର ଛୁଟି ହୋଇଗଲା। ତ ବନ୍ଧୁ, ଏଇ ଭିଡ଼ିଓ ଆପଣମାନେ କାଲି ଦେଖିପାରିବେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କାହିଁକିନା ମୋର ସ୍କୁଲ ଟାଇମ୍ ହେଇଗଲାଣି। ପୁଣି ଥରେ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଦେଖା ହେବ ପୁଣି ଥରେ। ଜୟ ଜଗନ୍ନାଥ।